ସେନ୍ତା ସମ୍ବଲପୁରର ଧନକୌଡ଼ା ବ୍ଲକ ବସନ୍ତପୁର ପଞ୍ଚାୟତ ନେ ଭିଲ ବିକାଶ ଫାଉଣ୍ଡେସନ ଆଡ଼ୁ ସ୍ୱାସ୍ଥ୍ୟ ଶିବିର ହୋଇଯାଇଛି। ସ୍ୱାସ୍ଥ୍ୟ ଶିବିରରେ ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ମୃଦୁଳା ଠାକୁର ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ। ଇଲାକାନେ ସରକାରୀ ସ୍ୱାସ୍ଥ୍ୟ ସେବାର କେନ୍ସି ବ୍ୟବସ୍ଥା ନାଇଥିବାର ବେଲକେ ଲୁକେ ବଡ଼ା ଗୁଲଗୁଲା ହେଉଛନ୍। ଆଇଜର ଏହି ମାହାଲିଆ ସ୍ୱାସ୍ଥ୍ୟ ଶିବିରରେ ବହୁତ ଲୋକ ପହଞ୍ଚିକିନା ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍। ଏ ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା, ରୋଗ ନିରୂପଣ, ନିଦାନ ପରୀକ୍ଷା ସଙ୍ଗେ ଉଷ ଭିଲ ବଣ୍ଟା ଯାଇଛି। ଏହି ଧନକୋଡ଼ା ବ୍ଲକର ବସନ୍ତପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆମର ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ସେପ୍ଟେମ୍ବର 17 ତାରିଖ ବିଶ୍ୱର ଲୋକପ୍ରିୟ ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଏବଂ ଏ ଜନ୍ମଦିନ ଅବସରରେ ଏକ ସପ୍ତାହ ଧରି ସେବା ପକ୍ଷ ପାଳନ କରିବା ପାଇଁ ସାରା ଭାରତବର୍ଷରେ ଯୋଜନା ହେଇଛି। ପରୋକ୍ଷ ଭାବରେ ତାଙ୍କର ଯାହାର ତତ୍ତ୍ୱାବଧାନରେ ଇଏ ଚାଲିଛି, ଯିଏକି ଆମର ପ୍ରତ୍ୟେକ ଘରକୁ ଉଜ୍ଜଳା ଗ୍ୟାସ୍ ପହଞ୍ଚାଇବାରେ ଆଜି ପହଞ୍ଚାଇ ପାରିଛନ୍ତି, ପ୍ରତ୍ୟେକ ଗରିବ ପରିବାରକୁ ଉଜ୍ଜଳା ଗ୍ୟାସ୍ ପହଞ୍ଚାଇ ପାରିଛନ୍ତି ଏବଂ ବର୍ତ୍ତମାନର କେନ୍ଦ୍ରର ଶିକ୍ଷାମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ବହୁତ ଭଲ ଲାଗୁଛି, ବହୁତ ଲୋକ ଜମିଛନ୍, ଆଉ ଫ୍ରି ସ୍ୱାସ୍ଥ୍ୟ ସେବା ହେଉଛି, ଏଇନ ମେଡ଼ିସିନ ଫ୍ରିରେ ମିଳୁଛି, ଆଉ ବହୁତ ମେଡ଼ିସିନ ଫ୍ରିରେ ମିଳୁଛି ସବୁ। ଆମର ଡକ୍ଟର ମାନେ ମେଡ଼ିସିନ ଲେଖିକିରି ଦେଉଛନ୍, ପ୍ରେସ୍କ୍ରିପ୍ସନରେ ଭଲ ଭଲ ଯେନ୍ ମାନେ ରୋଗୀମାନେ ଆଉଛନ୍, ପେସେଣ୍ଟ ମାନେ ବହୁତ ସଂଖ୍ୟାରେ ଆଇଛନ୍, ଆଉ ଭଲ ସୁବିଧା ଇଏ କରୁଛନ୍। ଏ ଆୟୋଜନ ଦେଖିକରି ବହୁତ ବଢ଼ିଆ ଲାଗୁଛେ, ଆମର ତା କେହେନି ନ ନା ହେଇଥାଏ, ଆର୍ ଏଇଟା ହେଇକରି ବହୁତ ଖୁସି ଲାଗୁଛେ। ନାଇଁ ଆଜ୍ଞା, ଆସିଲୁ ଇନ୍କେ ଦେଖାଲୁ, ଆମେ ସବୁ ଫ୍ରିରେ ଦେଖାଲୁ, ଫ୍ରିରେ ମେଡ଼ିସିନ ବି ଦେଲେ, ବଢ଼ିଆ ଲାଗ୍ଲା ସବୁ। ଆଉ ବହୁତ ବଡ଼ ଆୟୋଜନଟେ କରିଛନ୍ ଏଇଟା, ଆମର ଧର୍ମେନ୍ଦ୍ର ଆଜ୍ଞା ଏଇଟା ସବୁ କରିଛନ୍ ସବୁ, ଆଉ ତାଙ୍କର ଥ୍ରୋନୁ ଆମେ ଏଇଟା ଦେଖେଇକିରି ମେଡ଼ିସିନ ଫ୍ରିରେ ପାଇଛୁ ଏଇଟା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।